ନମସ୍କାର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦଳର ନେତାମାନଙ୍କୁ ବିଭିନ୍ନ ସମୟରେ ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି ବହୁତ ସମୟରେ ପ୍ରଶ୍ନ ଉଠେ ଏମିତିକି ଏ ଯେଉଁ କରୋନା ଯୁଦ୍ଧ ଚାଲିଛି ଗତ ଫେବୃଆରୀ ମାର୍ଚ୍ଚ ମାସ ଠାରୁ ଏପର୍ଯ୍ୟନ୍ତ ଚାଲି ଆସିଛି ସେଥିରେ ବି ଦଳର ମନ୍ତ୍ରୀ ବିଧାୟକ ଏବଂ ଅନ୍ୟ ଜନପ୍ରତିନିଧିମାନଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଉନାହିଁ ବୋଲି ଅନେକ ସମୟରେ ପ୍ରଶ୍ନ ହୋଇଛି ଗଣମାଧ୍ୟମରେ ହୋଇଛି ନେତା ବିରୋଧୀ ଦଳ ବି ପ୍ରଶ୍ନ ଉଠାଇଛନ୍ତି ସେଥିପାଇଁ ବହୁତ ହୁଏ ଏହାକୁ ଲକ୍ଷ୍ୟ କରିକିରି ନବୀନ ବାବୁ ଗତ କିଛି ଦିନ ତଳେ ପ୍ଲାଜମା ସଂଗ୍ରହ କରିବାର ଦାୟିତ୍ୱ ମନ୍ତ୍ରୀମାନଙ୍କୁ ଉପରେ ନ୍ୟସ୍ତ କରିଛନ୍ତି ଏବଂ 29 ତାରିଖରେ ବିଧାୟକମାନଙ୍କର ସହିତ ଭିଡ଼ିଓ କନଫରେନ୍ସ ବି କରିଛନ୍ତି ଯେ ମୁଁ ରାଜନୈତିକ ନେତାମାନଙ୍କ ସହିତ ଅଛି ସେମାନଙ୍କର ପରାମର୍ଶ ନେଉଛି ଏଇଭଳି ଏକ ଭାବମୂର୍ତ୍ତି ଦେଖାଇବା ପାଇଁ ଦର୍ଶାଇବା ପାଇଁ ଲୋକମାନଙ୍କୁ ଏବଂ ସନ୍ତୁଷ୍ଟ କରିବା ପାଇଁ ନେତାମାନଙ୍କୁ ଯେ ଆମେ ସମସ୍ତେ ଏକାଠି ଅଛନ୍ତି କରୋନା ଯୁଦ୍ଧରେ ଏଭଳି ଏକ ବାର୍ତ୍ତା ଦେବା ପାଇଁ ସେଭଳି ଆୟୋଜନଟି ହୁଏତ କରିଛନ୍ତି ଏଭଳି ନିଷ୍ପତ୍ତି ନେଇଛନ୍ତି ତେବେ ନବୀନ ବାବୁଙ୍କୁ ଆପଣ ଦୋଷ ଦେଇପାରିବେ କି ସେ କାହିଁକି ବାବୁମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନେତାମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି ଏ ପ୍ରଶ୍ନ କେବଳ କରୋନା ଲଢ଼େଇ ସମୟରେ ନୁହଁ 2000 ଯେବେଠାରୁ ମୁଖ୍ୟମନ୍ତ୍ରୀ ପଦ ନେଲେଣି ନବୀନ ବାବୁ ଏ ଆସନରେ ବସିଛନ୍ତି ସେ 20 ବର୍ଷ ହେଲାଣି ତା ଭିତରେ ବହୁଥର ଏଭଳି ଅବସର ଜୁଟିଛି ଯେତେବେଳେ କି ତାଙ୍କରି ଦଳର ନେତାମାନେ ମଧ୍ୟ ବିଧାନସଭାଠୁ ଆରମ୍ଭ କରିକି ବାହାରେ ପ୍ରଶ୍ନ କରିଛନ୍ତି ଯେ ସରକାର ଅମଲାତାନ୍ତ୍ରିକ ସରକାରରେ ଗୁରୁତ୍ୱ ପାଉନାହାନ୍ତି ନେତାମାନେ ସରକାରରେ ମନ୍ତ୍ରୀମାନେ ଅପାଙ୍କ୍ତେ ହେଉଛନ୍ତି କ୍ଷମତାହୀନ ହେଉଛନ୍ତି ମନ୍ତ୍ରୀମାନେ ସଚିବମାନଙ୍କୁ ଯାଇକି ଜଡ଼ହସ୍ତରେ ନମସ୍କାର କରୁଛନ୍ତି ଏଭଳି ଅନେକ ସମୟରେ ଅନେକ ପ୍ରଶ୍ନ ଉଠିଛି ରାଜନୈତିକ ସ୍ତରରେ କିନ୍ତୁ ଆପଣ ଭଲ କରି ଲକ୍ଷ୍ୟ କରନ୍ତୁ ସେଥିପାଇଁ ଦାୟୀ ପ୍ରକୃତରେ କିଏ ଯଦି ନେତାମାନେ ଓଡ଼ିଶାରେ ଆଜି ଗୁରୁତ୍ୱ ହରାଇଛନ୍ତି ନବୀନ ବାବୁଙ୍କ ସ୍କିମ୍ ଅଫ୍ ଥିଙ୍ଗରେ ବା ତାଙ୍କ ରାଜନୈତିକ ବ୍ୟବସ୍ଥା ଭିତରେ ଯଦି ନେତାମାନେ ଗୁରୁତ୍ୱ ହରାଇଛନ୍ତି ସେଥିପାଇଁ ନେତାମାନେ ହିଁ ଦାୟୀ ନେତାମାନେ ସେଥିପାଇଁ ଅନ୍ୟ କାହାକୁ ଦାୟୀ କରିପାରିବେ ନାହିଁ ତା'ର କାରଣ ହେଉଛି ସେମାନେ ହିଁ ନବୀନ ବାବୁଙ୍କୁ ଏଇଭଳି ଅମଲତାନ୍ତ୍ରିକ ଢଙ୍ଗରେ ପରିଚାଳିତ ହେବା ପାଇଁ ବା ଅମଲତାନ୍ତ୍ରିକ ସରକାର ପରିଚାଳନା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ସମର୍ଥନ ବି ସେଥିପାଇଁ ଦେଇଛନ୍ତି ଆପଣ ଯଦି ଲକ୍ଷ୍ୟ କରିବେ ଏଇଟା ଗଡ଼ି ଆସିଲାଣି ତାଙ୍କର ଆରମ୍ଭ ଦିନରୁ 2000 ନିର୍ବାଚନ ସମୟରୁ ଆପଣ ଗୋଟେ ନାଜି ଜର୍ମାନରେ ଜଣେ ଥିଲେ କବି ସେ ପ୍ରକୃତରେ ପାଦ୍ରୀ ଜଣେ ଧର୍ମଯାଜକ ମାର୍ଟିନ୍ ନିମୋଲ ସେ ପ୍ରଥମେ ନାଜି ବାଦ ଭିତରେ ଥିଲେ ମାନେ ହିଟଲରଙ୍କ ପାର୍ଟି ଭିତରେ ଥିଲେ ତାଙ୍କୁ ସମର୍ଥନ କରୁଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ହିଟଲରଙ୍କ ସହିତ ସାକ୍ଷାତ ହେଲା ପରେ କୌଣସି କାରଣରୁ ତାଙ୍କ ସହିତ ତା ଅସନ୍ତୁଷ୍ଟ ହେଲେ ଏବଂ ତାଙ୍କ ବିରୋଧୀ ହୋଇଗଲେ ସେ ସମୟରେ ସେ ଗୋଟେ କବିତା ଲେଖିଥିଲେ ଯେଉଁ କବିତାର ଭିନ୍ନ ଭିନ୍ନ ରୂପ ବା ପୃଥିବୀର ବିଭିନ୍ନ ଭାଷାରେ ଅନୁବାଦିତ ହୋଇସାରିଛି ସେ କବିତାର ସାରାଂଶଟି ହେଉଛି ସେମାନେ ପ୍ରଥମେ ସମାଜବାଦୀମାନଙ୍କୁ ଆକ୍ରମଣ କଲେ ମୁଁ ପ୍ରତିବାଦ କଲି ନାହିଁ କାରଣ ମୁଁ ସମାଜବାଦୀ ନଥିଲି ସେମାନେ ତାପରେ ଟ୍ରେଡ୍ ୟୁନିୟନିଷ୍ଟ ଶ୍ରମିକ ନେତାମାନଙ୍କୁ ଆକ୍ରମଣ କଲେ ମୁଁ ପ୍ରତିବାଦ କଲି ନାହିଁ କାରଣ ମୁଁ ଶ୍ରମିକ ନେତା ନଥିଲି ସେମାନେ ତାପରେ କମ୍ୟୁନିଷ୍ଟମାନଙ୍କୁ ଆକ୍ରମଣ କଲେ ମୁଁ ପ୍ରତିବାଦ କଲି ନାହିଁ କାରଣ ମୁଁ କମ୍ୟୁନିଷ୍ଟ ନଥିଲି ସେମାନେ ତାପରେ ମୋତେ ଆକ୍ରମଣ କଲେ ମୋ ପାଖରେ ଠିଆ ହେବା ପାଇଁ କେହି ନାହାନ୍ତି ଏ କବିତାର ସାରାଂଶ ହେଉଛି ଏହା କିନ୍ତୁ ବିସ୍ତୃତ ଭାବରେ ସେ ଲେଖିଥିଲେ ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାର ପ୍ରକ୍ଷେପ ଦିଆଯାଇଛି ଓଡ଼ିଶା ରାଜନୀତିରେ 2000 ଠାରୁ ଠିକ୍ ଏହି ନିମୋଲରଙ୍କ କବିତାର ପ୍ରତିଫଳନ ଘଟି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରଥମେ ନବୀନ ବାବୁ 2000 ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜୟ ମହାପାତ୍ରଙ୍କୁ ହତ୍ୟା କଲେ ଛୁରିକାଘାତ କଲେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ସେ ଉଠାଇଲେ ତାଙ୍କ ଦଳର ନେତାମାନେ ବି କହିଲେ କ'ଣ ନା ସେ କାଳେ ଷଡ଼ଯନ୍ତ୍ର କରୁଥିଲେ ନିର୍ବାଚନ ପରେ ନବୀନ ପଟ୍ଟନାୟକ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ବା ନବୀନ ପଟ୍ଟନାୟକଙ୍କୁ ନାମକ ବାସ୍ତେ ମୁଖ୍ୟମନ୍ତ୍ରୀ କରିକି ସବୁ କ୍ଷମତା ସିଏ ଉପଭୋଗ କରିଥାନ୍ତେ କାରଣ ସେ ଥିଲେ ଦଳର ସେତେବେଳେ ରାଜନୈତିକ ବ୍ୟାପାର କମିଟିର ମୁଖ୍ୟ ଏବଂ ସିଏ ହିଁ ସବୁ ପାର୍ଟିର କିଏ କ୍ୟାଣ୍ଡିଡେଟ୍ ହେବ ସେ କଥା ସ୍ଥିର କରିଥିଲେ ଟିକେଟ୍ ଦେଇଥିଲେ ସମସ୍ତଙ୍କୁ ତା ପୂର୍ବରୁ ଆପଣ ଆରମ୍ଭ କରନ୍ତୁ 1997 ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହେଲା ପରେ କିଛି ଲୋକ ଓଡ଼ିଶା ରାଜନୀତିରେ ସେତେବେଳେ ଯେଉଁମାନେ ବିଜୁ ପଟ୍ଟନାୟକ ସହିତ ଥିଲେ ଜନତା ଦଳରେ ଥିଲେ ସେମାନେ ନିଜ ଉପରୁ ଭରସା ତୁଟି ଯାଇଥିଲା ସେମାନଙ୍କର ନିଜ ଉପରେ ଆତ୍ମପ୍ରତ୍ୟୟ ନଥିଲା ନିଜେ ନେତୃତ୍ୱ ନେଇପାରିବେନି ବୋଲି ଏ କଥା ପ୍ରମାଣିତ କରିକିରି ଯାଇକି ନବୀନ ପଟ୍ଟନାୟକଙ୍କୁ ନେଇ ଆସିଲେ ଦିଲ୍ଲୀରୁ ବିଜୁବାବୁଙ୍କୁ ଉତ୍ତରାଧିକାରୀ କରି ନବୀନ ବାବୁ ସେତେବେଳେ ରାଜନୀତିର ରହସ୍ୟରେ ଜାଣିନଥିଲେ 54 ବୟସ ହେଲାଣି ବିଭିନ୍ନ ଧନ୍ଦାର ସେ ବ୍ୟସ୍ତ ଦେଲେ ସବୁଥିରେ ବିଫଳ ହୋଇସାରିଥିଲେ ତା ସତ୍ତ୍ୱେ ସେଭଳି ବିଫଳ ଲୋକଙ୍କୁ ସେଠିକି ଆଣିଲେ ଏବଂ ସେ ନେତୃତ୍ୱ ଦେଲେ ନେତୃତ୍ୱ ନେବା ଦେଲେ ଏବଂ ଆସ୍କା ଲୋକସଭା ଉପନିର୍ବାଚନରେ ଜିତେଇ ଆଣିଲେ ତା'ର କିଛି ଦିନ ପରେ ଏଇ ନେତାମାନେ ଯେଉଁମାନେ ତାଙ୍କୁ ଆଣିଥିଲେ ତାଙ୍କୁ ପରାମର୍ଶ ଦେଲେ ଯେ ଜନତା ଦଳ ଭାଙ୍ଗିଦେବା ଭାଙ୍ଗିଦେଲେ କାହିଁକିନା ବିଜେପି ସହିତ ମେଣ୍ଟ କରିବା ପାଇଁ ତାଙ୍କରି କଥାରେ ସେ ବିଜେପି ସହିତ ମେଣ୍ଟ କରିବା ପାଇଁ ବିଜେଡ଼ି ଗଠନ କଲେ ଜନତା ଦଳ ଭାଙ୍ଗିକରି ପରବର୍ତ୍ତୀ ନିର୍ବାଚନ ହେଲା ମେଣ୍ଟ ବି କଲେ ଏବଂ କେନ୍ଦ୍ରରେ ଯାଇକି ମନ୍ତ୍ରୀ ହେଲେ ଖୁସି ଲାଗିଥିବ ତାଙ୍କୁ ନିଶ୍ଚିତ ଭାବୁଥିବେ ନେତାମାନେ ମୋତେ ଠିକ୍ ପରାମର୍ଶ ଦେଲେ କିନ୍ତୁ 2000 ମସିହା ପ୍ରକ୍ରିୟାରୁ ଯେଉଁ ଆରମ୍ଭ ହେଲା
ଏ ନେତାମାନଙ୍କୁ ଗୁଛିକଟା ନୀତି, ନେତାମାନଙ୍କୁ ଧୀରେ ଧୀରେ ତଳିତଳାନ୍ତ କରିବା ପ୍ରକ୍ରିୟା କହିଲେ ବି ଅସୁବିଧା ହେବନି। ନେତାମାନଙ୍କୁ ଧୀରେ ଧୀରେ ପକ୍ଷଚ୍ଛେଦନ ସେମାନଙ୍କର କରାଗଲା ବିଜୁ ଜନତା ଦଳ ଏବଂ ସରକାରରେ। ପ୍ରଥମେ ବଳି ପଡ଼ିଲେ ଯେମିତି ନିର୍ବାଚନ ସମୟରେ ବିଜୟ ମହାପାତ୍ର, ସେତେବେଳେ ଦାମୋଦର ରାଉତ ଥିଲେ ମହାସଚିବ, ତାଙ୍କର ଦସ୍ତଖତ ହେଲା। ଖୁସି ହେଇଥିବେ ସିଏ, ଖୁସି ହେଇଥିବେ ବି ଅନ୍ୟମାନେ। ଯାହା ଗୋଟେ କଣ୍ଟା ଗଲା ଯେ ଦଳଟାକୁ ନିଜର କରି ନେଉଥିଲା, ସବୁ ପ୍ରଭାବଶାଳୀ ହେଉଥିଲା, ସବୁଠୁ କ୍ଷମତା ଅକ୍ତିଆର କରୁଥିଲା, ବହୁତ ଲୋକ ଖୁସି ହେଲେ। ସେ ଖୁସି ବୋଧହୁଏ ବେଶୀ ଦିନ ପର୍ଯ୍ୟନ୍ତ ଗଲା ନାହିଁ। ତାର ଠିକ ବର୍ଷ ପରେ ନବୀନ ମୁଖ୍ୟମନ୍ତ୍ରୀ ହେବାର ବର୍ଷ ଦେଢ଼ ବର୍ଷ ପରେ କାର୍ଯ୍ୟକାରୀ ସଭାପତି ଥିଲେ ବିଜୁ ଜନତା ଦଳ, ସେତେବେଳେ ନଳିନ ମହାନ୍ତି, ସେ ପୂର୍ତ୍ତ ମନ୍ତ୍ରୀ ବି ସେ ସମର୍ଥ ଥିଲେ। ବଳି ପଡ଼ିଲେ ଦୁର୍ନୀତିର ଛାୟାରେ, କମଳା ଦାସ ବି ଦୁର୍ନୀତିର ଛାୟାରେ ବଳି ପଡ଼ିଲେ ଗଲେ, ସେତେବେଳେ ବି ବହୁତ ଲୋକ ଖୁସି ହେଇଥିବେ। ଦାମ ବାବୁ, ରାମକୃଷ୍ଣ ପଟ୍ଟନାୟକ ବହୁତ ବରିଷ୍ଠ ମନ୍ତ୍ରୀ ଖୁସି ହେଇଥିବେ ଯେ ଯାହା ହଉ କିଛି କଣ୍ଟା ଗଲା, ପାୱାର ସେୟାରିଂରୁ ଆଉ କମିଗଲା, ଆମ ଭାଗରେ ବୋଧେ ବେଶୀ କ୍ଷମତା ପଡ଼ିବ। ପରବର୍ତ୍ତୀ ସମୟରେ ରାମକୃଷ୍ଣ ପଟ୍ଟନାୟକ ବି କ୍ଷମତାରୁ ଗଲେ, ତାଙ୍କ ଅର୍ଥ ମନ୍ତ୍ରାଳୟ କାଢ଼ି ନିଆହେଇ କୃଷି ମନ୍ତ୍ରାଳୟ ଦିଆଗଲା। ସିଏ ଭାବିଲେ ଯେ ଏଇଟା ମୋତେ ଆତ୍ମସମ୍ମାନ ହାନି, ସେ ବିଦା ହେଲେ ଗଲେ। ଦିଲୀପ ରାୟ ଗଲେ, ଗୋଟିଏ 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 ପରେ ପରବର୍ତ୍ତୀ ସମୟରେ ଦାମବାବୁ ଦୁଇ ଦୁଇ ଥର ତଡ଼ା ଖାଇଲେ, ପୁଣି ଯୋଗାଯୋଗ କରିକି ଆସିଲେ। ଯେଉଁ ପ୍ୟାରୀ ମୋହନ ମହାପାତ୍ରଙ୍କ ସପକ୍ଷରେ ବା ତାଙ୍କ ସହିତ ସମଝୋତା କରିକି ସିଏ ମନ୍ତ୍ରୀ ହେଇଥିଲେ, ସେହି ପ୍ୟାରୀ ମୋହନ ମହାପାତ୍ରଙ୍କ ବିରୁଦ୍ଧରେ ବି ସେ ଲଢ଼େଇ କଲେ। ପଚାରିଲେ ପ୍ୟାରୀ କିଏ, କରିକିରି ତଡ଼ା ଖାଇଲେ, ପୁଣି ତାଙ୍କ ସହିତ ସମଝୋତା ହୁଏତ କରିକିରି ପୁଣି ମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ପ୍ୟାରୀ ମହାପାତ୍ର ଗଲେଣି, ପ୍ୟାରୀ ମହାପାତ୍ର ଗଲା ପରେ ଦାମବାବୁଙ୍କର ଅବଶ୍ୟ ଗୁରୁତ୍ୱ ବୃଦ୍ଧି ହେଇଥିଲା। କିନ୍ତୁ ସେ ଗଲା ପରେ ପୁଣି ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ବା ତାଙ୍କର ପରିଚାଳକ ସାଜିଛନ୍ତି, ତାଙ୍କ କଥାରେ ପଡ଼ିକରି ଦାମବାବୁଙ୍କୁ ପୁଣି ବିଦା କଲା। କୌଣସି ବରିଷ୍ଠ ନେତା ଆଉ ଦଳରେ ନାହାନ୍ତି କହିଲେ ଚଳେ, ବା ଦଳରେ ଥାଇକରି ବି ଗୁରୁତ୍ୱ ବହନ କରୁନାହାନ୍ତି କହିଲେ ଚଳେ। ଏହାର ଏକମାତ୍ର କାରଣ ହେଉଛି ଜଣେ ନେତାଙ୍କୁ ବିଦା କଲା ପରେ ଅନ୍ୟମାନେ ପ୍ରତିବାଦ ନ କରିକି ଖୁସି ହୋଇଥିଲେ। ତାକୁ ତ ମାରିଲା, ହଁ ସେ ମଲାମଲ ମୋର କ'ଣ ଯାଏସ୍, ଯେତେବେଳେ ମୋ ପାଖକୁ ଆସିଲା ଅସ୍ତ୍ର ସେତେବେଳେ ମୋ ପାଖରେ ଠିଆ ହେବା ପାଇଁ କେହି ନାହାନ୍ତି। ସେହି ଅବସ୍ଥା ହେଇଛି ବିଜୁ ଜନତା ଦଳରେ, କୌଣସି ନେତାଙ୍କ ପାଖରେ କୌଣସି ନେତା ନାହାନ୍ତି, ତାଙ୍କ ଭିତରେ ଏକତା ନାହିଁ କହିଲେ ଚଳେ, ପରସ୍ପର ଗୋଛିକଟା ଘଟରେ ବ୍ୟସ୍ତ। ଯେଉଁଥିପାଇଁ ଏ ନେତାମାନଙ୍କ ଉପରେ ଭରସା ବି କରୁନାହାନ୍ତି ନବୀନ ପଟ୍ଟନାୟକ, ଜାଣିଛନ୍ତି ଏମାନଙ୍କର ଚରିତ୍ର ଯେ ଏମାନେ ପରସ୍ପର ବିରୁଦ୍ଧରେ ଯାଇପାରନ୍ତି, ଅସ୍ତ୍ର ଉତ୍ତୋଳନ କରିପାରନ୍ତି, ଏମାନଙ୍କୁ ସାଙ୍ଗରେ ନେଇକରି ଚଳିବା ମହାମୁସ୍କିଲ। ସେ ନିଜେ ବି ତା'ର ପ୍ରମାଣ ପାଇଛନ୍ତି 2012 ମସିହାରେ। ଯଦିଓ ପ୍ୟାରୀ ମୋହନ ମହାପାତ୍ର ଜଣେ ନେତା ନୁହନ୍ତି, କିନ୍ତୁ ସେତେବେଳକୁ ସେ ନେତା ହିସାରିଥିଲେ। ଅନ୍ତତଃ 10-12 ବର୍ଷ ଧରିକରି ବିଜୁ ଜନତା ଦଳର ପରିଚାଳନାରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା, ଏ ବି ରାଜନୈତିକ କାର୍ଯ୍ୟ ନା। ସେଥିରେ ହେଇକି ଦେଖିଲେ ବିଦ୍ରୋହର ସମ୍ମୁଖୀନ ହେଲେ, ବିଦ୍ରୋହ ଯଦିଓ ବିଫଳ ହେଲା, ସେଇ ନେତାମାନଙ୍କ ଯୋଗୁଁ, କିଛି ନେତାମାନଙ୍କ ଯୋଗୁଁ ବିଦ୍ରୋହ ବିଫଳ ହେଲା। ପ୍ୟାରୀ ମହାପାତ୍ର ବଳି ପଡ଼ିଲେ, ବିଦା ହେଲେ ଦଳରୁ। କିନ୍ତୁ ନବୀନ ବାବୁ ଏଇ କଥାଟା ନେତାମାନଙ୍କର ଏଇ ଗୁଣଟାକୁ ବୋଧେ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖି ଆସିଛନ୍ତି, ପ୍ରଥମରୁ ବୋଧେ ଦେଖି ଆସିଛନ୍ତି। ଯେତେବେଳେ ତାଙ୍କୁ ଆଣିଲେ ଦଳକୁ ଏମାନେ, ସେଇ ଦିନଠୁ ସିଏ ବୋଧ ଅନୁଧ୍ୟାନ କରିସାରିଛନ୍ତି ଓଡ଼ିଶା ନେତାମାନଙ୍କର ଚରିତ୍ର, ଯେଉଁଥିପାଇଁ ନେତାମାନଙ୍କୁ ଗୁରୁତ୍ୱ ନ ଦେଇକି ବାବୁମାନଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି, ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ବାବୁଙ୍କ ଉପରେ ତାଙ୍କର ସମସ୍ତ ଭରସା ଆଶା ବିଶ୍ୱାସ ଢାଳି ଦେଇଛନ୍ତି। ପ୍ରଥମେ ପ୍ୟାରୀ ମୋହନ ମହାପାତ୍ର 2012 ପର୍ଯ୍ୟନ୍ତ ତାଙ୍କର ବିଶ୍ୱାସ ଭାଜନ ଥିଲେ, ତାଙ୍କର ସବୁ କାମ କରୁଥିଲେ। ସେହି ସମୟରୁ ଯେଉଁ ସମୟରେ ପ୍ୟାରୀ ବାବୁଙ୍କ ସହିତ ତାଙ୍କର ମନମାଳିନ ହେଲା ବା ମତାନ୍ତର ହେଇଥିବ ଭିତରେ ଭିତରେ କଥା, ସେହି ସମୟରେ ବିଜୟ ପଟ୍ଟନାୟକ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ, ତାଙ୍କର ଗୁରୁତ୍ୱ ବି ଟିକେ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ସମୟରେ ସେ ମୁଖ୍ୟ ଶାସନ ସଚିବ ହେଲେ। 2011ରୁ ଭି କି କାର୍ତ୍ତିକନ ପାଣ୍ଡିଆନ ଯିଏକି ତାଙ୍କର ମୁଖ୍ୟ ତାଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି ସେଠି ସିଏମ୍ରେ, ତାଙ୍କ ସହିତ ତାଙ୍କର ବୋଧେ ସମ୍ପର୍କ ବୃଦ୍ଧି ହୋଇଛି। ବର୍ତ୍ତମାନ ସେ ହିଁ ସର୍ବେସର୍ବା ବୋଲି କୁହାଯାଉଛି, ତାଙ୍କୁ ମୋ ସରକାରର ଦାୟିତ୍ୱ ଦିଆହେଇଛି, ବହୁ କଥା ତାଙ୍କୁ କରିବାକୁ ଛାଡ଼ି ଦିଆହେଇଛି, ଯାହା ଅନ୍ୟମାନେ ଚର୍ଚ୍ଚା କରୁଛନ୍ତି। ସେଥିରୁ ବୁଝି ହେଉଛି ଯେ ପାଣ୍ଡିଆନଙ୍କର କ୍ଷମତା, ପ୍ରଭୁତ୍ୱ, କର୍ତ୍ତୃତ୍ୱ ଏହି ସରକାରରେ ବହୁତ ବୃଦ୍ଧି ପାଇଛି। ସିଏ ବୋଧେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ହେଉଛନ୍ତି ମୁଖ୍ୟ ପରାମର୍ଶଦାତା ବା ଉପଦେଷ୍ଟା। ଏହିଭଳି ବାବୁମାନଙ୍କ ଉପରେ ତାଙ୍କର ବିଶ୍ୱାସ ବଢ଼ିଛି, ଏବଂ ନେତାମାନଙ୍କ ଉପରେ ବିଶ୍ୱାସ କମିବାର ପ୍ରକ୍ରିୟା ଏଇଟା ଆରମ୍ଭ କରୋନା ଯୁଦ୍ଧ ସମୟରେ କେବଳ ନୁହଁ, 2000 ମସିହାରୁ ବା 1997-98 ମସିହାରୁ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପ୍ରକ୍ରିୟା ଚାଲିବା ପାଇଁ ନେତାମାନଙ୍କର ଦୁର୍ବଳତା, ନେତାମାନଙ୍କୁ ଦୁର୍ବଳ କରିବାର ଯେଉଁ ପ୍ରକ୍ରିୟା ନବୀନ ପଟ୍ଟନାୟକ କରିଚାଲିଛନ୍ତି, ସେଥିପାଇଁ ନେତାମାନେ ହିଁ ଦାୟୀ। ଅବଶ୍ୟ ନେତାମାନେ ଏକଥା ବୁଝିପାରୁନଥିବେ ବା ବୁଝୁଥିବେ, ବିଜୁ ଜନତା ଦଳର ଗତ କିଛି ଦିନ ଭିତରେ ସାଂଗଠନିକ ପରିବର୍ତ୍ତନ ସବୁ ହୋଇଛି, ସରକାର ବି କିଛି ନୂଆ ପଦବୀ ସୃଷ୍ଟି କରାହୋଇଛି, ସେଥିରେ ଅଧିକାଂଶ ନେତାଙ୍କୁ ଥଇଥାନ କରିବା ନାଁରେ କିଛି ପଦପଦବୀ ନବୀନ ପଟ୍ଟନାୟକ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ହଜାର ଖଣ୍ଡ ବର୍ତ୍ତମାନ ଗଣିଲେ ହଜାର ଖଣ୍ଡ ନେତା ବିଭିନ୍ନ ପଦପଦବୀରେ ଅଛନ୍ତି, ହଜାର ସଂଖ୍ୟାରେ, ପ୍ରକୃତରେ ହଜାର ନେତା ନୁହନ୍ତି। ସେହି 200 ଖଣ୍ଡ ନେତା ସିଏ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଗୁଡ଼ାଏ, ସମ୍ପାଦକ ପଦବୀ ଗୁଡ଼ାଏ, ଉପସଭାପତି ପଦବୀ ଗୁଡ଼ାଏ, ପୁଣି ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କର ଯାହା ରହିଛି ବିଭିନ୍ନ ବିଭାଗ, ତା'ର ଉପଦେଷ୍ଟା, ତା'ର ସହିତ ସମ୍ପୃକ୍ତ
ହେବାର ଦାୟିତ୍ୱ ଗୁଡ଼ାଏ ଗୁଡ଼େ ଏମିତି ଉପଦେଷ୍ଟା ବି ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଯୋଡ଼ି ଦିଆହେଇଛି, ବିଭିନ୍ନ ବିଭାଗ ସହିତ ଯୋଡ଼ି ଦିଆହେଇଛି, ସେଠି ସେମାନେ ସେକ୍ରେଟେରୀ କିଏ ବସୁଛି ନାହିଁ ଅଲଗା କଥା, କିନ୍ତୁ ଗୋଟେ ଯୋଡ଼େ ଉପଦେଷ୍ଟା ବିଭିନ୍ନ ବିଭାଗର ଅଛନ୍ତି, କର୍ପୋରେସନ୍ ଅଛି, ହଜାର ପ୍ରକାର ବହୁ ନେତାଙ୍କୁ ସେ ଥଇଥାନ କରିଛନ୍ତି, କିନ୍ତୁ ସେମାନଙ୍କ କଥା ସେ ଗୁରୁତ୍ୱର ସହିତ ଶୁଣୁନାହାନ୍ତି ବା ତାଙ୍କ ସହିତ କୌଣସି ପ୍ରକାର କନସଲଟେସନ୍ ନାହିଁ। ରେଗୁଲାର ବିଜୁ ଜନତା ଦଳର ରେଗୁଲାର ବୈଠକ ଯେମିତି ନାହିଁ, ରାଜନୈତିକ ବ୍ୟାପାର କମିଟି ଆଉ ନାହିଁ, ତାଙ୍କ ଦଳର ନୀତି କ'ଣ ହେବ କ'ଣ ନାହିଁ ସବୁ ନବୀନ ନିବାସରେ ସ୍ଥିର ହେଉଛି। ସରକାର ଠିକ୍ ସେହିପରି ମନ୍ତ୍ରୀମାନେ ନାମକୁ ମାତ୍ର କ୍ୟାବିନେଟ୍ ମିଟିଂ ହେଲେ ଆଜେଣ୍ଡା 10 ମିନିଟ୍ ପୂର୍ବରୁ ପାଉଛନ୍ତି, ପଢ଼ିବାକୁ ସମୟ ନାହିଁ, ବା ସେଇଠୁ ଉପସ୍ଥାପନ ହେଉଛି ଆଜେଣ୍ଡା କ୍ୟାବିନେଟ୍ ମିଟିଂରେ ଦସ୍ତଖତ କର ଚାଲ, ଏକଥା ନିଜେ ଦାମୋଦର ରାଉତରୁ ଆରମ୍ଭ କରି ବହୁ ମନ୍ତ୍ରୀ ବହୁ ସମୟରେ ପ୍ରକାଶ କରିସାରିଛନ୍ତି। ଆଗରୁ ଏଥିରେ ବାବୁମାନଙ୍କର ଗୁରୁତ୍ୱ ବଢ଼ିବା ସ୍ୱାଭାବିକ କଥା, ନେତାମାନେ ନିଜେ ଦୁର୍ବଳ ହେଲେ, ନିଜେ ମୂର୍ଖ ହେଲେ, ନିଜେ ପାଠଚାଟନ ପଡ଼ିଲେ, ନିଜେ ନିଜକୁ ଚାକର ବୋଲି ମଣିଲେ ତାଙ୍କ ଗୁରୁତ୍ୱ ବଢ଼ିବ କେମିତି, ବଢ଼େ ନାହିଁ। ବର୍ତ୍ତମାନ ପ୍ରଭୁ ହେଉଛନ୍ତି ବାବୁମାନେ, ଅମଲାମାନେ, ଆଇଏଏସ୍ ଅଫିସରମାନେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଅଧିକ ବିଜ୍ଞ ପଣ୍ଡିତ ଭାବରେ ନିଜକୁ ଉପସ୍ଥାପନ କରୁଛନ୍ତି, ସେମାନଙ୍କର ଗୁରୁତ୍ୱ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ବଢ଼ିଛି, ଏବଂ ଯେଉଁ ନେତାମାନେ ନିଜକୁ ଚାକର ବୋଲି ଭାବୁଛନ୍ତି ସେମାନଙ୍କର ଗୁରୁତ୍ୱ କମିଛି, ଏଇଟା ସ୍ୱାଭାବିକ କଥା। ଏଥିରେ ଅସନ୍ତୁଷ୍ଟ ହେଲେ ହେବ କ'ଣ? ସେଥିପାଇଁ ଯେଉଁ ସାଂସ୍କୃତିକ ପରିବର୍ତ୍ତନ ରାଜନୀତିରେ ହେବା କଥା ଓଡ଼ିଶାର ରାଜନୀତିରେ, ସେଥିପାଇଁ ସେ ନେତାମାନେ ହିଁ ସେ ଆନ୍ଦୋଳନ ଆରମ୍ଭ କରିବା କଥା। ସାଂସ୍କୃତିକ ଏବଂ ଚାରିତ୍ରିକ ପରିବର୍ତ୍ତନ ଯଦି ହେବ, ସ୍ୱାଭିମାନ ଯଦି ଜାଗରଣ ହେବ, ତାହେଲେ କିଛି କିଆଣୀ ନେତାମାନଙ୍କର ଗୁରୁତ୍ୱ ପରବର୍ତ୍ତୀ ସମୟରେ ବୃଦ୍ଧି ପାଇପାରେ। ନହେଲେ ନବୀନ ପଟ୍ଟନାୟକଙ୍କ ଜମାନାରେ ଏ କଥା ଚାଲିଛି, ଚାଲିବ, 20 ବର୍ଷ ଧରିକି ରହିଛନ୍ତି, 5ଟା ନିର୍ବାଚନ ଜିତିଲେଣି, ହୁଏତ ଆସନ୍ତା ନିର୍ବାଚନରେ କ'ଣ ହେବ କ'ଣ ନାହିଁ ଅଲଗା କଥା, କିନ୍ତୁ ହାୱା ପାଣି ପବନ ସଂସ୍କୃତି ବୋଧହୁଏ ତାଙ୍କ ସପକ୍ଷରେ ରହିଛି, କଥା ଗ୍ରହଣ କରିବାକୁ ପଡ଼ିବ। ନହେଲେ ତାଙ୍କର ବିରୋଧୀ ଦଳମାନେ ତାଙ୍କ ସହିତ ସାମିଲ ହୋଇଯାଆନ୍ତେନି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି ବୋଲି କୁହାଯାଉଛି, ଡବଲ ଇଞ୍ଜିନ୍ ସରକାର ଚାଲୁ ବା ନ ଚାଲୁ ଓଡ଼ିଶାର ବିକାଶ ପାଇଁ 2ଟି ଦଳ ଏକାଠି ଅଛନ୍ତି ବୋଲି ଗୋଟେ ବାର୍ତ୍ତା ଯାଉଛି। ବର୍ତ୍ତମାନ ବିରୋଧୀ ଦଳ ଯେ ମୁଖ୍ୟ ବିରୋଧୀ ଦଳ ବିଜେପି, ସେ ତାଙ୍କ ଦଳର କେନ୍ଦ୍ରୀୟ ନେତାମାନେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ସହିତ ଅଛନ୍ତି ବୋଲି କୁହାଯାଉଛି, ଶୁଣାଯାଉଛି। ଠିକ୍ ସେହିପରି ତା ପୂର୍ବରୁ ଉପା ସରକାର ଯେତେବେଳେ କେନ୍ଦ୍ରରେ ଥିଲା, ସେ ବି ଓଡ଼ିଶାର ବିକାଶ ପାଇଁ କଂଗ୍ରେସ ବିଜୁ ଜନତା ଦଳ ସହିତ ଥିଲା ବୋଲି କୁହାଯାଉଥିଲା। ଏହି ସଂସ୍କାର ଭିତରେ, ଏ ପରିବର୍ତ୍ତିତ ପରିବେଶ ଭିତରେ ନେତାମାନେ ଗୌଣ ହେଲେ ହୁଅନ୍ତୁ ପଛକେ, ଓଡ଼ିଶାର ବିକାଶ ହେଉ, ଓଡ଼ିଶା ଆଗେଇ ଚାଲୁ, ଆମେ ଏତିକି ଅନ୍ତତଃ ଜନସାଧାରଣ ଆଶା କରିବା ଉଚିତ। ନବୀନ ପଟ୍ଟନାୟକ ନେତୃତ୍ୱ ରହୁ ବା ନ ରହୁ, ଓଡ଼ିଶା ଆଗେଇ ଚାଲୁ। ଧନ୍ୟବାଦ।